ଇନଫର୍ମ ବି ଦଉଛନ୍ତି। ହଁ ତାପରେ କଣ କରିବ ପିଲାଟା? କଣ କରିବି ଦୁତ ଆମେ ତ ଗରିବ ଲୋକ ଆମ ପାଖରେ ପଇସା ପତ୍ର ବୋଲି କିଛି ନାହିଁ ପିଲାଟା ଆଉ କଣ କରିବ ଟିକେ ବଡ ହେଲା ପରେ ମୁଁ ଯୋଉ କାମ କରୁଛି ସେ କାମ ଶିଖିବା ପାଇଁ ମୋ ସାଙ୍ଗରେ ନେଇକି ଯିବି। ଜେମାମଣି ହଁ ଦୁତ ସେ କାମ କରିବାକୁ ଯିବନି ଲୋ ମା। ଆଉ କଣ କରିବ ସେ ଆମର ସ୍କୁଲକୁ ଯାଇକି ପାଠ ପଢିବ। ଆଚ୍ଛା କୋଉ ସ୍କୁଲ ଜାଣିଛୁ ନା ମା? କୋଉ ସ୍କୁଲରେ? ତାହେଲେ ମୁଁ କହୁଛି ଶୁଣ। ହଁ ଶୁଣ ଶୁଣ ସୁବିଧାନେ ହେ ଯାହା ବୁଝାଇ କହୁଛି ମଣି ଶୁଣ ଶୁଣ ସୁବିଧାନେ ହେ ସରକାର କଣ କରିଛନ୍ତି ଜାଣିଛ ନା? କଣ କରିଛନ୍ତି? ପିଲାମାନେ ଯେତେବେଳେ 5 ବର୍ଷ ହେଇଯାନ୍ତି ହଁ ଆମର ସ୍କୁଲରେ ନାଁ ଲଗାଯାଏ। କୋଉ ସ୍କୁଲରେ ଜାଣିଛ ନା ମା? କୋଉ ସ୍କୁଲରେ? ଆଦର୍ଶ ବିଦ୍ୟାଳୟ। ଆଚ୍ଛା ଆଦର୍ଶ ବିଦ୍ୟାଳୟ ଓହୋ ସେଇଠି